କରିତେ କିଏଲାଣି କମ୍ କିଛି ଦିନ ମାଛ ଛଡ଼େଇ ଭାଙ୍ଗି ଦେଇକି ଭାସିତେ ଲେଇଛନ୍ ଭାସିତେ ଲେଇଛନ୍ କେଇଠିକି ମାଉସୀରେ କେ ନାଇଁ ଭାଜିବ କେନ ନ ଭାଜିନେ ହୁଏନି କଞ୍ଚା ଅଛି ମାଡ଼ି ସେ କି ଚୋପା ପଚିଲା କଞ୍ଚା ଭାଗ ଅଛି ମାଡ଼ି ଦୋକାନରେ ଦେଇ ଦେଉଛନ୍ତି ଜ୍ୱର ହେଇଛି ସୁପାରି କଞ୍ଚା ସୁପାରି এই যে শাঁসটা না আর বুকমা বুকমা এখানে বুকমা বুকমা রাখো খার পুড়িয়ে লাগছে এই শাঁসটা দিতে দিক দুই দিকে এই শাঁসটা কাট দিক দুই দিকে এইটা জল পকে দেবো দুইটা বাবাকে দেবো খেয়ে দেবো ছালিটা ইয়ে করে জল পকে দেবো খাইবো তাহলে কি পিটিকে খুই দেবো বাজেইକି ଆଣିବ ଏରকମ ବାହାରେ ଆସୁଛି ଏଗା ତିରଫଳା ଇଏଗା ତିରଫଳା ବାହାରେ ଆସୁଛି ଏରକମ ଗୁଟମା ସେଆକୁ ବାଜେଇକି ଆଣିବ ଦେନେ ଦେଖିଲୁ ଯେ ଗଳା ସାଇଁ ସାଇଁ କଲା ସେ ବାହାରେ ଆସୁଛି କାମ ଦବ ସୁପାରି କିନ୍ତା ଭାଜା ହେଇରେ ମୁଁ ଜାଣିନି କିସ କରିଗ ଛୁଆ ମୁଁ ଶିଖେ ବେଳେ ବାବା